ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। श्रुतिस्मृतिपुराणानाम् आलयं करुणालयं नमामि भगवत्पादं शङ्करं लोकशङ्करम्। ହରି ଓମ୍। ଆମେ ଈଶ ସ୍ତୁତିର ଗୋଟେ ଶ୍ଲୋକ ଆମେ ଗତକାଲି ଦେଖିଛେ, ଯୋଉଠି ଗୁରୁଜୀ ଆମର କହୁଛନ୍ତି ଅଦ୍ୱୈତ ବେଦାନ୍ତରେ ଈଶ୍ୱର କିଏ। ପ୍ରଥମ କହୁଛନ୍ତି ଯେ ଈଶ୍ୱର ବହୁଧା କଳ୍ପମାନ। ଭଗବାନଙ୍କ ବିଷୟରେ ବିଭିନ୍ନ ପ୍ରକାରର ବ୍ୟକ୍ତି ବିଭିନ୍ନ ପ୍ରକାରରେ କଳ୍ପନା କରନ୍ତି। ଭଗବାନ କିପରି, ଭଗବାନ ଅଛନ୍ତି ନାହାନ୍ତି। ତ ଅଦ୍ୱୈତ ବେଦାନ୍ତରେ ଈଶ୍ୱର ବା ଭଗବାନ କାହାକୁ କୁହାଯାଏ ଗତକାଲି ଆମେ ଡିଟେଲ୍ସ ଦେଖିଛେ। ନିର୍ଗୁଣ ନିରାକାର ବ୍ରହ୍ମ, ତାପରେ ମାୟା ଯୁକ୍ତ ହେଲେ ତାଙ୍କୁ କହିଲା ସଗୁଣ ସାକାର, ସଗୁଣ ନିରାକାର, ଯାହାକୁ ଈଶ୍ୱର ବୋଲି କୁହାଗଲା। ଆଉ ଯୋଉ ସଗୁଣ ନିରାକାର କୁହାଗଲା ଈଶ୍ୱର, ଈଶ୍ୱର ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି। ଭଲ ଭାବରେ ବୁଝନ୍ତୁ ପଏଣ୍ଟକୁ। ସେଥିପାଇଁ ଥରେ ଥରେ ଈଶ୍ୱରକୁ ଭଗବାନ ବି କୁହାଯାଏ, ଥରେ ଥରେ ଭଗବତୀ ବି କୁହାଯାଏ। ଆପଣ କହିପାରିବେ ଈଶ୍ୱର, ଈଶ୍ୱରୀ, ପରମେଶ୍ୱରୀ, ପରମେଶ୍ୱର। କାରଣ ଈଶ୍ୱରଙ୍କର କୌଣସି ଲିଙ୍ଗ ନାହିଁ, ସେ ପୁରୁଷ ନାହିଁ କି ସ୍ତ୍ରୀ ନାହିଁ। ହଁ, ଯେତେବେଳେ ସିଏ ଆକାର ଧାରଣ କଲେ, ସଗୁଣ ସାକାର ହେଲେ, ଆମେ ତାଙ୍କୁ ଭଗବାନ ବୋଲି କହୁଛେ। ତାପରେ ଆସିଗଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାପରେ ତାଙ୍କର ସବୁ ପତ୍ନୀ ମାନେ ବି ଅଛନ୍ତି, ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ, ଉମା, ଗୌରୀ। ତ ସିଏ ହିଁ ଶକ୍ତି, ଆଉ ଭଗବାନ ଅଲଗା ନୁହନ୍ତି। ତାପରେ ବିଭିନ୍ନ ଅବତାର ଆସେ। ତାପରେ ଆମର କନସେପ୍ଟ ଅଛି ହିନ୍ଦୁ ଧର୍ମରେ 33 କୋଟି ଦେବତା। କିନ୍ତୁ ଆମ ଧର୍ମରେ ଦେବତାମାନଙ୍କୁ ବି ଈଶ୍ୱର ରୂପରେ ବି ପୂଜା କରାଯାଏ, କାରଣ ସେ ଏକ ଈଶ୍ୱର ହିଁ ଏ ବିଭିନ୍ନ ପ୍ରକାର ଦେବତା ରୂପରେ ହେଇଛନ୍ତି। ଏକ ବ୍ରହ୍ମ ହିଁ ଏସବୁ ହେଇଛନ୍ତି। ତ ପ୍ରଥମ କଥା ହେଲା, ଜଗତକୁ ଯେତେବେଳେ ଆମେ ଦେଖୁଛେ, ଆଉ ଜଗତ ଯଦି ଠିକ୍ ଠାକ୍ ଚାଲିଛି, ମାନେ ଆର କିଏ ଜଣେ ମୁଖିଆ ଅଛି, ଜଣେ ହେଡ୍ କିଏ ଅଛି। ବିନା ମୁଖିଆ, ବିନା ହେଡ୍ ଲିଡର, ବିନା ସଂସାର କେମିତି ଚାଲିବ ଆଜ୍ଞା? କୁହାଯାଏ ଗୋଟେ ଅଫିସ ହଉ, ଗୋଟେ କମ୍ପାନୀ ହଉ, ଗୋଟେ ଡିପାର୍ଟମେଣ୍ଟ ହଉ, ଆପଣ ଯଦି ଦେଖିବେ ଠିକ୍ ଠାକ୍ ଚାଲିଛି, ସବୁ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ମାନେ ଠିକ୍ ଠାକ୍ ନିଜର କାମ କରୁଛନ୍ତି, ମାନେ ଆପଣ ମାନିବାକୁ ପଡ଼ିବ ସେ ଅଫିସରେ ଅଫିସ ଯିଏ ବସ୍, ସେ ଅଫିସରେ ଯିଏ ମାଲିକ ଏଭେଲେବୁଲ୍, ସେଥିପାଇଁ ସବୁ ଠିକ୍ ଠାକ୍ ଚାଲିଛି। ସେଇଭଳିଆ ସୃଷ୍ଟିରେ ଯାହା ବି କିଛି ହେଉଛି, ଇଏ ଗୋଟେ ଇଆଡ଼ୁ ସିଆଡ଼ୁ ନାହିଁ, ଇଂଲିଶ କହିଲା କାଓସ୍ ନାହିଁ, ଗୋଟେ କନଫ୍ୟୁଜ୍ ନାହିଁ, ହଁ, ଗୋଳିଆ ଘାଣ୍ଟିଆ ନାହିଁ, ସିଷ୍ଟମେଟିକ୍ ଚାଲିଛି। ଯେକୌଣସି ଆପଣ ନିଅନ୍ତୁ, ଯେକୌଣସି ଗୋଟେ ଟପିକ୍ ନେବେ, ଦେଖିବେ ସିଷ୍ଟମେଟିକ୍ ଚାଲିଛି। ଦିନ ପରେ ରାତି, ରାତି ପରେ ଦିନ, ଯେଉଁ ବର୍ଷା, ଖରା, ଶୀତ, ଋତୁ ଅଛି, ଯାହା ବି ହେଉଛି ସଂସାରରେ, ଏ କ୍ରମ ସିଷ୍ଟମେଟିକ୍। ଯଦି ସିଷ୍ଟମେଟିକ୍ ଚାଲିଛି, ହଁ, କିଏ ଜଣେ କଣ୍ଟ୍ରୋଲ କରୁଛି ଆଜ୍ଞା, ଯାହାକୁ ଏଠି କୁହାଗଲା। ଈଶ୍ୱର ସର୍ବଭୂତାନାମ। ତ ଗତକାଲି ଆମେ ଦେଖିଲେ ଈଶ୍ୱର ମାନେ ଯିଏ କଣ୍ଟ୍ରୋଲର, ଏ ସୃଷ୍ଟିକୁ ଯିଏ ନିୟନ୍ତ୍ରଣ କରୁଛି, ଶାସନ କରୁଛି। ତ ଯେଉଁମାନେ କୁହନ୍ତି ଆମେ ଭଗବାନଙ୍କୁ ବିଶ୍ୱାସ କରୁନୁ, ଯିଏ କୁହେ ସିଏ ବି ଭଗବାନଙ୍କୁ ବିଶ୍ୱାସ କରୁଛି ଆଜ୍ଞା। ସିଏ ଆମ ଭଗବାନରେ ବିଶ୍ୱାସ କରୁନି। ବହୁତ ଲୋକ ଶୁଣିଥିବେ, "We believe nature, nature is God." ସେମାନେ ରାମ, କୃଷ୍ଣ, ଜଗନ୍ନାଥ, ସେମାନେ ଏମାନଙ୍କୁ ପୂଜା କରିବେନି, ଭଗବାନଙ୍କୁ ପୂଜା କରିବେନି। ସେ ୟୁନିଭର୍ସ ଆମର ଗଡ୍ କି ୟୁନିଭର୍ସ। ଆରେ ତମର ଗଡ୍ କ'ଣ? ଆମ ବେଦାନ୍ତରେ, ଗୀତାରେ ବି ତ ସେଇଭଳିଆ କୁହାଯାଇଛି, ବିଶ୍ୱରୂପ। ଯୋଉମାନେ ସୃଷ୍ଟିକି ବି ମାନନ୍ତିନି, ନେଚରକୁ ବି ମାନନ୍ତିନି, ସେମାନଙ୍କୁ ପଚରାଯାଉ, ଆପଣ ନିଜକୁ ମାନୁଛନ୍ତି କି ନାହିଁ? ଗଡ୍ ନାହାନ୍ତି, ଈଶ୍ୱର ନାହାନ୍ତି, ଆପଣ ଅଛନ୍ତି କି ନାହିଁ? ସେ ନିଜକୁ ବି ତ ବିଶ୍ୱାସ କରୁଛି। ତାହା ପ୍ରକୃତିରେ ସେ ଭଗବାନଙ୍କୁ ମାନୁଛି। ସେ ଭଗବାନ XYZ କ'ଣ ବି ହେଇପାରିବେ। ଆମେ କହୁଛୁ ଆମ ପାଇଁ ଭଗବାନ। ଆମେ ଭଗବାନ ଶବ୍ଦ ଆମେ ଦେଲୁ, ଈଶ୍ୱର ଶବ୍ଦ ଆମେ କହିଲୁ। ଆପଣ କ'ଣ ଦଉଛନ୍ତି ଦିଅନ୍ତୁ। ଆଉ ତାପର ଶ୍ଲୋକରେ ଗୁରୁଜୀ କହିବେ ଯିଏ ଗୋଟେ ଆଶ୍ଚର୍ଯ୍ୟ, ୱାଣ୍ଡର। କ'ଣ ଆଶ୍ଚର୍ଯ୍ୟ? ଆରେ ଭଗବାନଙ୍କର ଅସ୍ତିତ୍ୱ, ଭଗବାନଙ୍କର ମହିମା ଏତେ ସ୍ପଷ୍ଟ ଭାବରେ ଦେଖାଯାଉଛି କ୍ଲିଅରଲି, ତେବେ ବି ଲୋକ କାହିଁକି ଡାଉଟ୍ କରୁଛନ୍ତି? ଯଦି ଯେଉଁ ଜିନିଷ ଦେଖାଯାଉନଥାନ୍ତା, ତାଙ୍କ ମହିମା, ତାଙ୍କର ନେଚର, ସ୍ୱରୂପ, ଆପଣ ଡାଉଟ୍ କରନ୍ତେ? ପଢ଼ନ୍ତୁ, ତାପରେ ମୁଁ କହିବି ଏ ଶ୍ଲୋକର ଅର୍ଥ। अस्ति इति ह नास्ति इति चाज्ञेयदेवः विकल्पित किं स कथं विचिन्तकैः महिमानमेवेह दृष्टं तथापि आश्चर्यमेतत् खलु किं न विद्यते। अस्तीति ह नास्तीति चाज्ञेयदेवः विकल्पित किं स कथं विचिन्तकैः महिमानमेवेह दृष्टं तथापि आश्चर्यमेतत् खलु किं न विद्यते। ଇହ ମାନେ ଏଇ ଟପିକ୍, ଭଗବତ ବିଷୟ, ମ୍ୟାଟର ଅଫ୍ ଗଡ୍। ଅସ୍ତି ଇତି, କିଛି ଜଣ କହୁଛନ୍ତି ଭଗବାନ ଅଛନ୍ତି। ନାସ୍ତି ଇତି, ଭଗବାନ ନାହାନ୍ତି। ଅଗ୍ନେୟ ଦେବ, ଅଗ୍ନେୟ ମାନେ ଭଗବାନଙ୍କୁ କେବେ ଜାଣି ହବନି। ଅଜଣା ବୋଲି କହୁନାହାନ୍ତି। ଦେଖନ୍ତୁ, ଆକୁ ଇଂଲିଶ କହିଲେ ଅନନୋନ୍ ଆଉ ନୋନ୍। ଅଜଣା ମାନେ, ଅନନୋନ୍ ମାନେ କାଲିକି ଜାଣି ହବ। ଅଗ୍ନେୟ ମାନେ ଯାହା କେବେ ଜାଣି ହବନି। ଭଗବାନ କ'ଣ କିଏ ବି ଜାଣିପାରିବେ ନାହିଁ, ସେମାନେ କୁହନ୍ତି କିଛି ଜଣ। ସହ, ସେଇ ଭଗବାନ, କିମ୍, କଥମ, ବିଚିନ୍ତକୈ ବିକଳ୍ପିତ। ଚିନ୍ତକ ମାନେ ଯେଉଁମାନେ ଏଇ ବିଷୟରେ ଥିଙ୍କିଂ କରନ୍ତି। କିନ୍ତୁ ଆପଣ ଦେଖିବେ, ସାଇଣ୍ଟିଷ୍ଟ ମାନେ ବି ନା, ସେମାନେ ଏ ଗଡ୍ ବିଷୟରେ ହିଁ ରିସର୍ଚ୍ଚ କରୁଛନ୍ତି ଆଜ୍ଞା। ଆମେ ଆଗକୁ ଦେଖିବା, what is the cause of the world? ସେମାନେ ଆଟମ୍ କହିଲେଣି, ବିଗ୍ ବ୍ୟାଙ୍ଗ ଥିଓରି କହିଲେଣି, କ'ଣ ମଲିକ୍ୟୁଲ୍ସ କହିଲେଣି, ଅଣୁ, ପରମାଣୁ, ଏନର୍ଜି। ତ ସେମାନେ ସମସ୍ତେ ଏ ଭଗବାନଙ୍କ ବିଷୟରେ ହିଁ ଚିନ୍ତନ କରୁଛନ୍ତି। ବିଚିନ୍ତକୈ, କିମ୍ ମାନେ କାହିଁକି, କଥମ ମାନେ କିପରି, ସେ ଭଗବାନ କିଏ, କିପରି, କାହିଁକି, ଏସବୁ ଡିସ୍କସନ୍ କରୁଛନ୍ତି ଆଜ୍ଞା, ଡିସ୍କସନ୍ ଏବାଉଟ୍ ଗଡ୍। କିନ୍ତୁ ମହିମାନଃ ଏବ ଇହ ଦୃଷ୍ଟମ, ମାନେ ସେ ଭଗବାନଙ୍କର ଯେଉଁ ଗ୍ଲୋରି, ଭଗବାନଙ୍କର ମହିମା। ମୁଁ ଯେମିତି ଗତକାଲି କହୁଥିଲି, ଆମେ କଥା କହୁଛେ ମାନେ କାହାର ପ୍ରେଜେନ୍ସରେ ଏ ପାଟି କଥା କହୁଛି, କାହାର ପ୍ରେଜେନ୍ସରେ ଏ ଆଖି ଦେଖୁଛି, ଏ ସୃଷ୍ଟି କିପରି ଚାଲିଛି, ଇଏ ଭଗବାନଙ୍କର ମହିମା। ଆଶ୍ଚର୍ଯ୍ୟମେତତ୍ ଖଲୁ କିମ୍ ନ ବିଦ୍ୟତେ। ଆରେ ଆଠୁ ଆଉ ବଡ଼ ଆଶ୍ଚର୍ଯ୍ୟ କ'ଣ? ଯୋଉଠି ଭଗବାନଙ୍କର ମହିମା, ଭଗବାନଙ୍କର ଏକ୍ସପ୍ରେସନ୍, ଭଗବାନଙ୍କର ଉପସ୍ଥିତି ସ୍ପଷ୍ଟ ଭାବରେ ଜଣା ପଡୁଛି। କିପରି ଲୋକମାନେ ଡାଉଟ୍ କରୁଛନ୍ତି? ଆଁ ଦେଖନ୍ତୁ, ଡିସ୍କସନ୍ ଭଗବାନଙ୍କର ନେଚର କ'ଣ ହେଇପାରିବ, ଭଗବାନ କିଏ, ଭଗବାନ କ'ଣ କରନ୍ତି, ଭଗବାନଙ୍କର ସ୍ୱରୂପ କ'ଣ, ସେ ସଗୁଣ ନା ନିର୍ଗୁଣ, ସାକାର ନା ନିରାକାର, କିନ୍ତୁ ଭଗବାନ ଅଛନ୍ତି କି ନାହାନ୍ତି ଇଏ ତ ଡିସ୍କସନ୍ ହେଇପାରିବନି। ନାହାନ୍ତି ବୋଲି ତୁମେ କେମିତି କହୁଛ? ପ୍ରଥମ କଥା ହେଲା, ଯଦି ଭଗବାନ ବୋଲି ଗୋଟେ କନସେପ୍ଟ ସମସ୍ତେ ଡିସ୍କସନ୍ କରୁଛନ୍ତି, ମାନେ ଭଗବାନ ବୋଲି ଗୋଟେ ଜିନିଷ ଅଛି। କ'ଣ ସେଇଟା କିଏ ବି ଜାଣିନାହାନ୍ତି। କିନ୍ତୁ ଯଦି ସେଇ ଜିନିଷ ଗୋଟେ ଜିନିଷ ନଥାନ୍ତା, ଏତେ ଡିସ୍କସନ୍ କାହିଁ ହେଉଥାନ୍ତା? ଏବଂ ଆଜି ଖାଲି ଡିସ୍କସନ୍ ଚାଲିନି, ଯୁଗ ଯୁଗରୁ ଚାଲିକିରି ଆସିଛି। ହଁ, ଆପଣ ଉପନିଷଦ ପଢ଼ନ୍ତୁ, ପୁରାଣ ପଢ଼ନ୍ତୁ, କୋଶ୍ଚିନ୍ ଏଇ ବିଷୟରେ ହିଁ ପଚରାଯାଇଛି। କ ସ ଦେବ। ମହାଭାରତରେ ଦୁର୍ଯ୍ୟୋଧନ ଏଇ ପ୍ରଶ୍ନ ହିଁ ପଚାରିଛି ଭଗବାନ କୃଷ୍ଣଙ୍କୁ, ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନଚ ମେ ନିବୃତ୍ତି, କୋ ଦେବଃ, କିଏ ସେ ଦେବ, ଯଥା ନିଯୁକ୍ତୋସି ତଥା କରୋମି। କିଏ ଗୋଟେ ଦେବ ଅଛି, ମୋତେ ଯେମିତି ନିଯୁକ୍ତ କରାଉଛନ୍ତି ମୁଁ ସେମିତି କର୍ମ କରୁଛି। କହିବାର ଅର୍ଥ, ଗୋଟେ ଲ ଅଛି ମାନେ ଲ ମେକର ଅଛି। ମୁଁ ଆପଣ ଏକ୍ଜାମ୍ପଲ୍ ଦେବି। ନ୍ୟୁଟନ୍ କ'ଣ ଡିସ୍କଭର କଲେ ନା ମାଧ୍ୟାକର୍ଷଣ ଶକ୍ତି କଲେ, ଲ, ହଁ, ଗ୍ରାଭିଟେସନାଲ ଲ। ମନେକର ମୁଁ କହିବି, ମନେକର ମୁଁ ଜଣେ ଇଣ୍ଡିଆନ୍, ମୁଁ କହିବି ମୁଁ ମାନୁନି। କାହିଁକି ନା ନ୍ୟୁଟନ୍ ଇଣ୍ଡିଆନ୍ ନୁହନ୍ତି, ନ୍ୟୁଟନ୍ ଇଣ୍ଡିଆନ୍ ନୁହନ୍ତି, ସେଥିପାଇଁ ନ୍ୟୁଟନ୍ ଯାହା କହିଲେ ମୁଁ ମାନୁନି, ମୁଁ ବିଶ୍ୱାସ କରୁନି। ଯଦି ମୁଁ ବିଶ୍ୱାସ କରୁନି, ମୁଁ ଯଦି ଦ୍ୱିତୀୟ ମହଲାରୁ ଜମ୍ପ କରିବି କ'ଣ ହେବ ଆଜ୍ଞା? ମୋ ଗୋଡ଼ ହାତ ଭାଙ୍ଗିବ। ତ ମୁଁ ନ୍ୟୁଟନ୍କୁ ବିଶ୍ୱାସ କରେ ନ କରେ, ମୁଁ ଗ୍ରାଭିଟେସନାଲ ଲକୁ ବିଶ୍ୱାସ କରେ କି ନ କରେ, ପଏଣ୍ଟ ବୁଝନ୍ତୁ, ଯେ ଗ୍ରାଭିଟେସନାଲ ଲ ନିୟମ କାମ କରିବ ଆଜ୍ଞା। ପ୍ରଥମ କଥା ହେଲା ମୁଁ ବିଶ୍ୱାସ କରୁନି। ଦ୍ୱିତୀୟ ବ୍ୟକ୍ତି ଅଛନ୍ତି, ଏ ଗ୍ରାଭିଟେସନାଲ ଲକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଇଏ କେମିତି କାମ କରୁଛି। I don't understand. ବୁଝିପାରିଲେ ତ? ଜଣେ ବିଶ୍ୱାସ କରୁନି, ତେବେ ବି ସେ ଲ ତାର କାମ କରୁଛି। ଜଣେ ବିଶ୍ୱାସ କରୁଛି କିନ୍ତୁ ବୁଝିପାରୁନି ଏ ଗ୍ରାଭିଟେସନାଲ ଫୋର୍ସ କେମିତି କାମ କରୁଛି, ତେବେ ବି ସେ ଲ କାମ କରୁଛି। ତୃତୀୟ ବ୍ୟକ୍ତି ଯିଏ ଜାଣୁଛି, ଯିଏ ବିଶ୍ୱାସ ବି କରୁଛି, ସେ ଜାଣି ଗୋଟେ ଗ୍ରାଭିଟେସନାଲ ଲ ଅଛି, ଆଉ ବାଇ ମିଷ୍ଟେକ୍ ଅଜାଣତରେ ସେ ତଳେ ଖସି ପଡ଼ିଲେ ଛାତରୁ, ସେଇ ଯେଉଁ ଲ କାମ ଦେବ କି ନାହିଁ ଆଜ୍ଞା? କହିବାର ଅର୍ଥ କ'ଣ? ମୁଁ ବିଶ୍ୱାସ କରେ ବା ନ କରେ, ମୁଁ ଜାଣେ ବା ନ ଜାଣେ, ମୁଁ ନିଶ୍ଚିତ ରୂପରେ ସେ ଲହ ମୋ ଉପରେ କାମ କରେଇବ। ଆହୁରି ଏକ୍ଜାମ୍ପଲ୍ ଆମ ଗୁରୁଦେବ ଦିଅନ୍ତି। ମନେକର ମୁଁ ବିଶ୍ୱାସ କରୁନି ଇଲେକ୍ଟ୍ରିସିଟି ନାହିଁ, ମନେକର ଆପଣ ତା ଆଙ୍ଗୁଠିଟା ନେଇକରି ଯେଉଁଠି ପ୍ଲଗ୍ ଅଛି ସେଠି ଟଚ୍ କରେଇବେ, ସେ ଏକ୍ସପିରିଏନ୍ସ କରିବ କି ନାହିଁ? ମୁଁ ବିଶ୍ୱାସ କରୁନି। ଜଣେ ବିଶ୍ୱାସ କରୁଛି କିନ୍ତୁ ସେ ବୁଝିପାରୁନି ଇଲେକ୍ଟ୍ରିସିଟି କ'ଣ, କାହିଁକିନା ସେ ପାଠ ପଢ଼ିନି ଆଜ୍ଞା, ସାଇନ୍ସ ଜାଣିନି, ଇଲେକ୍ଟ୍ରିସିଟି କେମିତି ତିଆରି ହେଉଛି, ତାର ଲ କ'ଣ ଜାଣିନି, ବୁଝିନି, ତେବେ ବି ସେ ଇଲେକ୍ଟ୍ରିସିଟି କାମ କରିବ। କହିବାର ଅର୍ଥ, ଆପଣ ମାନନ୍ତୁ ବା ନ ମାନନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ, ଯେଉଁ ଲ ସେ ଚେଞ୍ଜ ହୁଏ ନାହିଁ। ଯେମିତି ଦୁଇଟା ଏକ୍ଜାମ୍ପଲ୍ ମୁଁ ଦେଲି, ଦୁଇଟା ଶକ୍ତି କଥା ମୁଁ କହିଲି, କିନ୍ତୁ ଜଣେ ଯଦି ମୁଁ ମାନିବି ଲାଭ କ'ଣ ହେବ? I can use, for example, ଯଦି ମୁଁ ଗ୍ରାଭିଟେସନାଲ ଲକୁ ମାନିବି ମୁଁ ଆକାଶରେ ଉଡ଼ିପାରିବି। ସେ ଆକାଶରେ ଉଡ଼ିବା ସହିତ ସମ୍ବନ୍ଧ କ'ଣ? ଯେଉଁ ଏରୋପ୍ଲେନ୍ ନା ଯେଉଁ ଯାଉଛି ବା ଆକାଶରେ ଉଡ଼ୁଛନ୍ତି, ଏ ଗ୍ରାଭିଟେସନାଲ ଲ ଉପରେ ହିଁ ଆଧାରିତ। ତ ମୁଁ ଯଦି ଗ୍ରାଭିଟେସନାଲ ଲକୁ ଫଲୋ କରୁଛି ବା ମାନୁଛି, ମୁଁ ଲାଭ ପାଇଲି, ମୁଁ ଆକାଶରେ ଉଡ଼ିପାରିବି। ଯଦି ମୁଁ ଇଲେକ୍ଟ୍ରିସିଟିକୁ କୁ ମୁଁ ଆକ୍ସେପ୍ଟ କରୁଛି, ମୁଁ ମାନୁଛି, ମୁଁ ତାକୁ ୟୁଜ୍ କରିକିରି ବିଭିନ୍ନ ଡିଭାଇସ୍, ଫ୍ୟାନ୍, ଲାଇଟ୍, ହଁ, ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ମୁଁ ୟୁଜ୍ କରିପାରିବି। ସେଇଭଳିଆ ପଏଣ୍ଟକୁ ଆସନ୍ତୁ। ମୁଁ ଭଗବାନ ବୋଲି ଗୋଟେ ଜିନିଷ ଅଛି, ମୁଁ ବିଶ୍ୱାସ କରେ କି ନ କରେ, ମୁଁ ମାନେ ବା ନ ମାନେ, ମୁଁ ବୁଝେ ନ ବୁଝେ, ଭଗବାନଙ୍କର କିଛି ଅସୁବିଧା ହେବନି। ଭଗବାନ ଚେଞ୍ଜ ହେଇଯିବେନି। ଆରେ ଲୋକମାନେ ମୋତେ ମାନୁନାହାନ୍ତି, ଆରେ ମୋର ମହିମା କମିଯିବ, ମୋର ଶକ୍ତି କମିଯିବ, ନା ନା ନା। କିନ୍ତୁ ଯେପରି ମୁଁ ଗ୍ରାଭିଟେସନାଲ ଲକୁ ବିଶ୍ୱାସ କଲେ, ମାନିଲେ, ମୁଁ ତାକୁ ୟୁଜ୍ କରିକିରି ମୁଁ ବେନିଫିଟ୍ ହେଲି, ଇଲେକ୍ଟ୍ରିସିଟିକୁ ବିଶ୍ୱାସ କରିକିରି ମାନିକିରି ମୁଁ ୟୁଜ୍ କଲେ ମୁଁ ବେନିଫିଟ୍ ପାଇଲି, ସେଇଭଳିଆ ଭଗବାନ ବୋଲି ଯେଉଁ ଜିନିଷ ଅଛି ତାକୁ ଯଦି ମୁଁ ବିଶ୍ୱାସ କରିବି, ତାକୁ ଯଦି ମୁଁ ଜାଣିବା ପାଇଁ ଚେଷ୍ଟା କରିବି, ସେ ଭଗବାନ ଯେଉଁ ଶକ୍ତି ବା ଭଗବାନଙ୍କ ଯେଉଁ ପାୱାର, ମହିମାକୁ ମୁଁ ୟୁଜ୍ କରି କରି ମୁଁ ବେନିଫିଟ୍ ହେବି। ମାନେ ସିମ୍ପଲ୍ ଭାଷାରେ ବୁଝେଇବି, ଯଦି ଆମେ ମାନିଲେ କି ନ ମାନିଲେ ଭଗବାନଙ୍କର କିଛି ଫରକ ପଡ଼େନି। ହଁ, ଆମେ ଯଦି ମାନିବା ଭଗବାନ, ଆମର ବେନିଫିଟ୍ ହେବ। କ'ଣ ବେନିଫିଟ୍ ହେବ? ଆରେ ଗୀତାରେ ଆମେ ଏହା ହିଁ ପଢ଼ୁଛେ, ଜଣେ ଯଦି ଭଗବାନଙ୍କୁ ବିଶ୍ୱାସ କରେନି, ଭଗବାନଙ୍କୁ ଭକ୍ତି କରେନି, ଦୁଃଖ ଆସିଲେ ସେ ସୁଇସାଇଡ଼ କରେ। କିଏ ଗୋଟେ ସର୍ବଜ୍ଞ, ସର୍ବଶକ୍ତିମାନ, ସବୁର ଆଧାର, ଜଗତର ଆଧାର, ମୁଁ ଯାହାର ଶରଣ ଯାଇପାରିବି, ଯାହାଙ୍କୁ ଜାଣିଲେ ମୋର ସବୁ ଦୁଃଖ ନଷ୍ଟ ହେବ, ତ ମୋର ବେନିଫିଟ୍ ହେଲା। ଅଲରେଡ଼ି ଆମେ ଶ୍ଵେତାଶ୍ୱେତର ଉପନିଷଦରେ ପଢ଼ିଛେ, ଜ୍ଞାତ୍ୱା ଦେବମ୍, ସେଇ ଭଗବାନଙ୍କୁ ଜାଣିକରି ମୁଁ ସବୁ ଦୁଃଖରୁ, ସବୁ ପ୍ରୋବ୍ଲେମରୁ ମୁଁ ଫ୍ରି ହେବି ଆଜ୍ଞା। ଓକେ, ଦେଖନ୍ତୁ, ଯେତେବେଳେ ଆମେ ଜାଣିଛେ ନ୍ୟୁଟନ କିପରି ଗ୍ରାଭିଟେସନାଲ ଲକୁ ଡିସ୍କଭର କଲେ, ଗୋଟେ ଏପଲ୍ ତଳକୁ ମାନେ ଖସିଲା, ସେ କହିଲେ ଏପଲ୍ କାହିଁକି ଉପରକୁ ଗଲାନି? ଆମେ ସମସ୍ତେ ଜାଣିଛେ, ମୁଁ ସେପଟେ ସିଆଡ଼େ ଯାଉନି। କିନ୍ତୁ ନ୍ୟୁଟନ ଆଉ ଟିକେ କୋଶ୍ଚିନ୍ କଲେ ନାହିଁ, କାହିଁକି ଏ ଗ୍ରାଭିଟେସନାଲ ଲ ନିୟମ ଯୋଗୁଁ ତଳକୁ ଆସିଲା, କିନ୍ତୁ ଏ ଲକୁ କିଏ ବନେଇଛି, ଏ ଲ କାହା ଯୋଗୁଁ ଫଙ୍କସନ୍ କରୁଛି, ସିଏ ଆଉ ଭିତରକୁ ଯାଇକରି ଡିସ୍କସନ୍ କରିପାରିଲେ ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣମାନେ ମୋବାଇଲରେ କ୍ଲାସ୍ ଶୁଣୁଛନ୍ତି, ଜୁମ୍ ଗୋଟେ ଲିଙ୍କ ପଠା ହେଇଛି। ଆପଣ ଭାବନ୍ତୁ, ସେ ଲିଙ୍କକୁ ଟଚ୍ କଲେ, କ୍ଲିକ୍ କଲେ ଆପଣ ପୁରା କନେକ୍ଟ ହେଇଗଲେ। ଯିଏ ଯେଉଁଠି ଥାଉଛ ଥାଅ, ସାରା ୱାର୍ଲଡ। ଆପଣ ଭାବନ୍ତି ଅଟୋମେଟିକ୍ ହେଇଛି ବୋଲି। ବର୍ତ୍ତମାନ ଏବେ ବସିକିରି କି ଅର୍ଗାନାଇଜ କରୁନି, କିନ୍ତୁ ଏଇ ଯେଉଁ ଆକୁ କୁହାଗଲା କ'ଣ କହିଲେ, ଯେଉଁ ପ୍ରୋଗ୍ରାମ, ଆକୁ ଆମେ ତ କମ୍ପ୍ୟୁଟର ପାଠ ଜାଣିନେ, ଯେଉଁ କୁହାଯାଏ ପ୍ରୋଗ୍ରାମିଂ, ପ୍ରି ପ୍ରୋଗ୍ରାମ। ଏ ଯେଉଁ ଲିଙ୍କ, ଏ ଯେଉଁ ଜୁମ୍ ଆପ୍, ଆକୁ ତ କିଏ ଗୋଟେ ପ୍ରୋଗ୍ରାମ କରେଇଛି ବୋଲି ଆପଣମାନେ ଏ ଲିଙ୍କକୁ କ୍ଲିକ୍ କରିକିରି କ୍ଲାସରେ ଆଟେଣ୍ଡ କଲେ। ତ ଏନି ଲ, ଏନି ସିଷ୍ଟମ ଗୋଟେ ମେକର ଅଛି କେମିତି କି ନାହିଁ ଆଜ୍ଞା? ଲ ବନେଇବା ବାଲା, ସେ ସିଷ୍ଟମକୁ ଚଲେଇବା ବାଲା, ବୁଝୁଛନ୍ତି କି ନାହିଁ? ଏଇ ଛୋଟ ଛୋଟ ଜିନିଷକୁ ଜଣେ ଲ ମେକର ଦରକାର, ସିଷ୍ଟମକୁ କଣ୍ଟ୍ରୋଲ କରିବାର ବାଲା ଦରକାର। ହୋଲ୍ ୱାର୍ଲଡ, ଆପଣ ମଞ୍ଜିଟେ ପୋତିଲେ ସେ ଗଛ ହେଇଯାଉଛି, ସେ ଫଳ ଧାରଣ କରୁଛି, ଆପଣ ସେ ଫଳକୁ ଖାଇକରି ଏନର୍ଜି ମିଳୁଛି, ଅଟୋମେଟିକ୍ କେମିତି ହେଉଛି? ଭାବନ୍ତୁ, ସମୁଦ୍ରରୁ ପାଣି ଶୁଖିକରି ବାଷ୍ପୀକରଣ ହେଉଛି, ମେଘ ତିଆରି ହେଉଛି, ବର୍ଷା ହେଇକରି ସେ ବର୍ଷା ପୁଣି ନଦୀ ଦେଇକରି ପୁଣି ସମୁଦ୍ରକୁ ଯାଉଛି। ଏ ଯେଉଁ ସୃଷ୍ଟି ଚକ୍ର, ଏ ଯେଉଁ ଜୀବନ ଚକ୍ର, ଏ ଯେଉଁ କର୍ମଫଳ ଚକ୍ର ସିଦ୍ଧାନ୍ତ, ମୁଁ କର୍ମ କଲି କେଉଁ ଜନ୍ମରେ, ଏବେ ଆସିକରି ସେ କର୍ମଫଳ ମୋ ପାଖରେ ପହଞ୍ଚିଲା, ମୋ ସ୍ୱାମୀ ରୂପରେ, ମୋ ସ୍ତ୍ରୀ ରୂପରେ, ମୋ ବାପା ମା ରୂପରେ, ମୋ ରୋଗ, ମୋ ସୁଖ, ମୋ ଦୁଃଖ ରୂପରେ। ଏ ସିଷ୍ଟମକୁ କିଏ କରଉଛି? ବୁଝିପାରିଲେ କି ନାହିଁ? ତ ଏଠି କହୁଛନ୍ତି ଏ ସବୁ ହେଉଛି ଈଶ୍ୱରଙ୍କର ମହିମା। ଆଉ ଜଣେ ସବୁ ଦେଖିକରି ମଧ୍ୟ ଯଦି ଭଗବାନ ନାହିଁ ବୋଲି କହୁଛି, ଆଠୁ ବଡ଼ ଆଶ୍ଚର୍ଯ୍ୟ କ'ଣ ଅଛି? ଓକେ, ତ ଏଇଟା ଗୋଟେ ଲଜିକ୍ ଦେଲେ ଯେ ଭଗବାନଙ୍କର ମହିମା ଏତେ ସ୍ପଷ୍ଟ। ମାନେ ସିମ୍ପଲ କଥା କି ଆମେ ବଞ୍ଚିଛେ because of God. ଭାବନ୍ତୁ, କୋଉଠି ଗୋଟେ ମୁଁ ପଢ଼ିଥିଲି, ଭଗବାନ ନାହାନ୍ତି ବୋଲି ତୁମେ କହୁଛ ଭଗବାନଙ୍କ ଯୋଗୁଁ। You are speaking there is no God because of God. ଭଗବାନ ନାହିଁ ବୋଲି କହିବା ପାଇଁ ମଧ୍ୟ ଭଗବାନ ଦରକାର। ସେ ଭଗବାନ କିଏ କ'ଣ, ସେ ଅଲଗା ଟପିକ୍। କିନ୍ତୁ ଫାଷ୍ଟ ଅସ୍ତି ଇତି ଏବ ଉପଲବ୍ଧବ୍ୟ। ଉପନିଷଦର ପ୍ରଥମ ଷ୍ଟେଟମେଣ୍ଟ ହେଉଛି ଅସ୍ତି, ଗଡ୍ ଅସ୍ତି, ଭଗବାନ ଅସ୍ତି। ହେ ଆଜ୍ଞା, ଅଛି ବୋଲି କହିଲେ ତ ନେକ୍ସଟ ଅନୁସନ୍ଧାନ, ଇନକ୍ୱାରି ଆରମ୍ଭ ହେବ। Who is God? Okay, next ଶ୍ଲୋକ ପଢ଼ିବା, କ'ଣ କହୁଛି ନା ଆମ ଗୁରୁଜୀ ଆଉ ଗୋଟେ ଲଜିକ୍ ଦେବେ ଭଗବାନ କିପରି ଅଛନ୍ତି। କର୍ତ୍ତା ବିନା ନ ସିଦ୍ଧ୍ୟତି କାର୍ଯ୍ୟମତ୍ର ଗୀତಂ ଚ ବାଦ୍ୟಂ ଚ ନୃତ୍ୟಂ ଚ ନାଟକಂ ଭବନାଦି ନିର୍ମାଣ କାର୍ଯ୍ୟେପି ଦୃଷ୍ଟಂ ଏବଂ ହି କର୍ତ୍ତାସ୍ୟ ଜଗତୋପି ଦେବଃ। ଆଉ ଥରେ, କର୍ତ୍ତା ବିନା ନ ସିଦ୍ଧ୍ୟତି କାର୍ଯ୍ୟମତ୍ର ଗୀତಂ ଚ ବାଦ୍ୟಂ ଚ ନୃତ୍ୟಂ ଚ ନାଟକಂ ଭବନାଦି ନିର୍ମାଣ କାର୍ଯ୍ୟେପି ଦୃଷ୍ଟಂ ଏବଂ ହି କର୍ତ୍ତାସ୍ୟ ଜଗତୋପି ଦେବଃ। ହଁ, ଏଠି ତୃତୀୟ ଯୁକ୍ତି ଦଉଛନ୍ତି, ଲଜିକ୍ ଦଉଛନ୍ତି, ଆର୍ଗୁମେଣ୍ଟ କରୁଛନ୍ତି ଯେ କର୍ତ୍ତା ବିନା କାର୍ଯ୍ୟ ନ ସିଦ୍ଧ୍ୟତି। ମାନେ ବ୍ୟବହାରିକ ଏକ୍ଜାମ୍ପଲ ଦେଇକରି ବୁଝାଉଛନ୍ତି ଯେ କିପରି ଗଡ୍ is there. ବିନା କର୍ତ୍ତାରେ, କର୍ତ୍ତା ମାନେ ଯେ କରିବା ବାଲା, କାର୍ଯ୍ୟ ନ ସିଦ୍ଧ୍ୟତି। କାର୍ଯ୍ୟ ମାନେ କର୍ମ। ଗୋଟେ କାମଟେ ହଉଛି ମାନେ କର୍ମ ହଉଛି, ମାନେ କରିବା ବାଲା କିଏ ଅଛି ଆଜ୍ଞା? ହଁ, କିପରି କିଛି ଏକ୍ଜାମ୍ପଲ ଦେଇଛନ୍ତି। ଗୀତମ, ସଙ୍ଗ, ଗୀତ ବାଜୁଛି ବା ଗୀତ ଆପଣ ଶୁଣୁଛନ୍ତି, ତ କିଏ ଜଣେ ଗାଉଛି, ଗାଇବା ବାଲା କିଏ ଅଛି? ନାଇଁ ସ୍ୱାମୀଜୀ, ମୋବାଇଲରେ ବାଜୁଛି। ଆରେ ମୋବାଇଲ ତ ଗାଉଛି, ଆଟଲିଷ୍ଟ ଚଲୋ, ମୋବାଇଲ ସେ ବ୍ୟକ୍ତିର ରେକର୍ଡିଂ କରିକି ତ ଶୁଣୁଛେ ଆପଣ। ହଁ, ବାଦ୍ୟମ, ଜଣେ ବାଜା ହଉ, ଜଣେ ବଇଁଶୀ ହଉ, ହଁ, ଇଏ ବାଜୁଛି ମାନେ ବଜେଇବା ବାଲା କିଏ ଅଛି ନା ଅଟୋମେଟିକ୍ ବାଜୁଛି? ନାଇଁ ସାଙ୍ଗେ, ଆପଣ ଜାଣିନାହାନ୍ତି, ଆଜିକାଲି ମେସିନ୍ ବାଲା ଆସିଲାଣି, ଇଲେକ୍ଟ୍ରିସିଟି, ଅଟୋମେଟିକ୍ ବାଜୁଛି। ଆରେ ଆରେ, ସେଇ ପଏଣ୍ଟକୁ ଆସନ୍ତୁ। ଅଟୋମେଟିକ୍ କେମିତି? ଇଲେକ୍ଟ୍ରିସିଟି ଦ୍ୱାରା। ବ୍ୟକ୍ତି ନଥାଇପାରେ। ଓକେ, ନୃତ୍ୟମ, ଡ୍ୟାନ୍ସ, ଆପଣ ନୃତ୍ୟ ଦେଖୁଛନ୍ତି ତ ନୃତ୍ୟ ଜଣେ କିଏ କରୁଛି ନା? ନାଟକମ, ଡ୍ରାମା, ଫିଲ୍ମ, ମୁଭି, ତ ଜଣେ ଆକ୍ଟ୍ରେସ୍ ନା ନାଟ୍ୟଧର ଯିଏ ନାଚ କରେ ସେ ଅଛି। ଭବନାଦି ନିର୍ମାଣ କାର୍ଯ୍ୟ ଅପି ଦୃଷ୍ଟମ। ଇଏ ସିମ୍ପଲ ଏକ୍ଜାମ। ହଁ, ଆପଣ ଗୋଟେ ଜିନିଷ ଦେଖିବେ, ଆମ ତେଜମୟାନନ୍ଦ ଯିଏ ଗୁରୁଜୀ ଯିଏ ଆମକୁ ପଢ଼େଇଛନ୍ତି, ତାଙ୍କ ଯୋଉ ଲେଖା, ଆ ପରେ ବି ଆମେ କେତେଟା ଲେଖା ତାଙ୍କର ପଢ଼ିବା। ମନ ଶୋଧନ, ସିମ୍ପଲ ମାନେ ବହୁତ ସରଳ, କୁହନ୍ତି ବଡ଼ ବଡ଼ ବାକ୍ୟ ନାହିଁ, ନ ବୁଝିଲା ଭଳିଆ ନାହିଁ, କିନ୍ତୁ ଗଭୀର ତତ୍ତ୍ୱ କୁହାଯାଇଛି। ସେ କହୁଛନ୍ତି ଯେ ଭବନ ଆଦି, ହାଉସ୍, ଭବନ ମାନେ ଘର, ଏଇ ଯୋଉ ଘର ନିର୍ମାଣ ହଉଛି, ଏ କାର୍ଯ୍ୟ କିଏ କଲା ଆଜ୍ଞା? ଜଣେ କିଏ ବନେଇବା ବାଲା ଅଛି? ନାଇଁ ସ୍ୱାମୀଜୀ, ମୁଁ ଭଗବାନଙ୍କ ମନ୍ତ୍ର ପଢ଼ିଲି, ଅଟୋମେଟିକ୍ ଗୋଟେ ଘରଟେ ତିଆରି ହେଇଗଲା। ଆରେ ଇଏ କେମିତି ସମ୍ଭବ? ହଁ, ଇଟା, ପଥର, ସିମେଣ୍ଟ, ବାଲି, ଲୁହା ଛଡ଼, କେତେ ଜଣ ବନେଇଲା? ଅସ୍ୟ ଜଗତଃ କର୍ତ୍ତା ଅପି ଦେବଃ। ଯଦି ଏଇ ସବୁର ଜଣେ କର୍ତ୍ତା ଅଛି, ଜଗତ କର୍ତ୍ତା ବି ଅଛି, ଘଟକର୍ତ୍ତା। ଗୋଟେ ହାଣ୍ଡିକି ଦେଖିଲେ ଆମେ କହୁଛେ ହାଣ୍ଡିକୁ କିଏ ତିଆରି କଲା? ନା କୁମ୍ଭାର। ସେମିତି ଜଗତ, ଆପଣ ଈଶ୍ୱର ଦେଖିନାହାନ୍ତି, ଈଶ୍ୱରକୁ ଜାଣିନାହାନ୍ତି, ଜଗତକୁ ଦେଖୁଛନ୍ତି କି ନାହିଁ? ତାର ଅର୍ଥ କ'ଣ? ଜଗତ କର୍ତ୍ତା is there, ଜଗତର ମଧ୍ୟ କ୍ରିଏଟର କିଏ ଜଣେ ଅଛି। ଆକୁ ଆମ ସ୍ୱାମୀ ଚିନ୍ମୟାନନ୍ଦଜୀ ଗୁରୁଦେବ ତିନିଟା ଲଜିକ୍ ଦିଅନ୍ତି। ଆକୁ ଲଜିକ୍ ଅଫ୍ ସ୍ପିରିଚୁଆଲିଟି। କ'ଣ ସ୍ୱାମୀଜୀ? ସିମ୍ପଲ ଭାଷାରେ ମୁଁ ବୁଝେଇବି। ସେ କହୁଛି, ପ୍ରତ୍ୟେକ ଇଫେକ୍ଟ ନିଶ୍ଚିତ ରୂପେ ତାର ଗୋଟେ କଜ୍ ଥିବ। ତେଣୁ ଇଫେକ୍ଟକୁ ସଂସ୍କୃତରେ କୁହାଗଲା କାର୍ଯ୍ୟ, କଜ୍କୁ କୁହାଗଲା କାରଣ। ତାକୁ ଓଡ଼ିଆରେ କ'ଣ, ଆପଣମାନେ ଟ୍ରାନ୍ସଲେଟ୍ କରନ୍ତୁ, କାହିଁକିନା ସବୁ ଜିନିଷର ଓଡ଼ିଆ ଶବ୍ଦ କିଛି ନଥାଏ। ହଁ, ଇଏ ଟେକ୍ନିକାଲ ଶବ୍ଦ। ଯଦି କମ୍ପ୍ୟୁଟରରେ ମାଉସ୍ ଅଛି, କ'ଣ ସେ ମାଉସ୍କୁ କହିବି? ୱିଣ୍ଡୋ ଅଛି। ସେମିତି ବେଦାନ୍ତରେ କହିଲା କଜ୍ ଆଣ୍ଡ ଇଫେକ୍ଟ, କାର୍ଯ୍ୟ କାରଣ। ବୁଝିପାରିଲେ? କାର୍ଯ୍ୟ ମାନେ ଯାହା ତିଆରି ହେଇଛି, କାରଣ ମାନେ ଯେଉଁଥିରୁ ତିଆରି ହେଇଛି। ଓକେ। ଦୁଇ ହେଉଛି, ଏଇ ଯୋଉ କାର୍ଯ୍ୟ ଆମେ ଦେଖୁଛେ, ଏ କାରଣ ହିଁ କାର୍ଯ୍ୟ ରୂପରେ ଦେଖାଯାଉଛି। କ'ଣ କହିଲି? କାରଣ ହିଁ କାର୍ଯ୍ୟ ରୂପରେ ଦେଖାଯାଉଛି। ଆର ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇବି। ପ୍ରଥମେ ହେଲା କାର୍ଯ୍ୟ, ଇଫେକ୍ଟ ଅଛି ମାନେ କଜ୍ ଅଛି। ଦ୍ୱିତୀୟ ପଏଣ୍ଟ ହେଲା କଜ୍ ହିଁ, କାରଣ ହିଁ କାର୍ଯ୍ୟ ରୂପରେ ଦେଖାଯାଉଛି। ତୃତୀୟ ପଏଣ୍ଟ ହେଲା, ଯଦି ସେ କାର୍ଯ୍ୟରୁ, ଇଫେକ୍ଟରୁ ଆମେ କାରଣକୁ ବାହାର କରିଦେବା, କାର୍ଯ୍ୟ ବୋଲି କିଛି ରହିବ ନାହିଁ। ବୁଝିପାରିଲେ? ସିମ୍ପଲ୍ ଏକ୍ଜାମ୍ପଲ୍, ଆପଣ ରୁମ୍ରେ ବସିଛନ୍ତି, ଆଉ କିଏ ନାହାନ୍ତି। ଆପଣ ଦେଖିଲେ ଚେୟାରଟା ଏଇଠି ଥିଲା, ଆସିଲା ବେଳେ ଚେୟାରଟା ଘୁଞ୍ଚି ଯାଇଛି, ସେଇ ରୁମ୍କୁ ଚାଲି ଯାଇଛି। ଆପଣ କ'ଣ କହିବେ? ଆରେ, କିଏ ଘୁଞ୍ଚେଇଲା? ସିମ୍ପଲ୍ କଥା। ଯଦି ଗୋଟେ ଚେୟାର ଏଇଠି ଅଛି, ଆପଣ ଘୁଞ୍ଚେଇ ନାହାନ୍ତି, ପବନରେ ପଳେଇଲା କି ଆଜ୍ଞା? ଭୂତ ଦେଖନ୍ତୁ। ସେଇଭଳି ଜଗତର କାରଣ ନିଶ୍ଚିତ ରୂପରେ ରହିବାକୁ ପଡ଼ିବ। କ'ଣ ସେ କାରଣ? ଜଷ୍ଟ ଏକ୍ଜାମ୍ପଲ୍ ନିଅନ୍ତୁ, ଏକ୍ସ। ମ୍ୟାଥମେଟିକ୍ସଟା ଆପଣ ଦେଖିଥିବେ, ଯେତେବେଳେ କୌଣସି ମ୍ୟାଥମେଟିକ୍ସ ସଲ୍ଭ କରିବାକୁ ଚାହୁଁଛେ ଆଉ ତାର ସମାଧାନ ଆମେ ବୁଝୁନେ, ଆମେ କହୁଛେ ଚଲୋ ଏକ୍ସ ନିଅ। ସେଇଭଳି ଜଗତର କାରଣ କ'ଣ? ଗଡ୍ କୁହନ, ଛାଡ଼ି ଦିଅ, ଭଗବାନ ବୋଲି କୁହନ। କାହିଁକି ଭଗବାନ ବୋଲି କହିବା? ଏକ୍ସ ବୋଲି କୁହନ୍ତୁ। ଯେମିତି କିଛି ଧର୍ମ କହିବେ ଆଲ୍ଲାହ, ଯୀଶୁ, ଯିଏ ଯାହା ଦଉଛନ୍ତି। ଆମେ କହୁଛୁ ଭଗବାନ। ତମେ କ'ଣ ଡାକୁଛ ଡାକ, ଆମର କ'ଣ ଅସୁବିଧା? ବୁଝିପାରିଲେ? ଫାଷ୍ଟ ଲଜିକ୍, ଜଗତ ଅଛି ମାନେ ଏ ଜଗତର କାରଣ ଗୋଟେ ଅଛି। ଆକାଶରୁ ଖସିନି ଆଜ୍ଞା, ଖାଲିରୁ ଆସିନି, ଶୂନ୍ୟରୁ ଆସିନି। ଶୂନ୍ୟରୁ କେଉଁ ଜିନିଷ କେବେ ତିଆରି ହୁଏନି। ଆଁ ଏ ଯାଦୁ ନାହିଁ, ମ୍ୟାଜିକ୍ ନାହିଁ। ଦ୍ୱିତୀୟ ପଏଣ୍ଟ ହେଲା, କାରଣ ହିଁ କାର୍ଯ୍ୟ ହେଇଛି ଆଜ୍ଞା। ଉଦାହରଣ, ସୁନା ହିଁ ଅଳଙ୍କାର ହେଇଛି। ବୁଝିଗଲେ? ଆଉ କହିଲା ଉପାଦାନ କାରଣ। ସେଇଭଳି ଭଗବାନ ହିଁ, ଆମେ ଭଗବାନ ଶବ୍ଦ ୟୁଜ୍ କରୁଛୁ, ଆପଣ କ'ଣ ୟୁଜ୍ କରୁଛନ୍ତି କରନ୍ତୁ, ଈଶ୍ୱର, ଭଗବାନ ହେଉଛନ୍ତି କାରଣ। ଈଶ୍ୱର ହିଁ ଜଗତ ହେଇଛନ୍ତି। ଓ ଦେଖନ୍ତୁ, ଇଏ ଅଦ୍ୱୈତ ବେଦାନ୍ତର ଭଗବାନଙ୍କ ବିଷୟରେ ବିଚାରଧାରା, କନସେପ୍ଟ। ଯଦି ଆପଣ ଏତିକି ଠିକରେ ବୁଝିଲେ, ଆପଣଙ୍କୁ କିଏ କନଫ୍ୟୁଜ୍ କରେଇ ପାରିବନି। ସେ ଦ୍ୱୈତ ହଉ, ଭକ୍ତି ମାର୍ଗ ହଉ, ଯାହା ହେଉଛି ହଉ ଆଜ୍ଞା। ଫାଷ୍ଟ ଆପଣ ଫଣ୍ଡାମେଣ୍ଟାଲ ବୁଝନ୍ତୁ, what is God, ଭଗବାନ କ'ଣ। ବୁଝିପାରିଲେ କି ନାହିଁ? ତ ଭଗବାନ ହିଁ ଏ ଜଗତ ରୂପରେ ହେଇଛନ୍ତି, ଯେପରି ସୁନା ହିଁ ଅଳଙ୍କାର ରୂପରେ ହେଇଛି। ତୃତୀୟ ଯୁକ୍ତି ନିଅନ୍ତୁ, ଯେପରି ସୁନାରୁ, ଅଳଙ୍କାରରୁ ସୁନା ବାହାର କରିଦେଲେ ଅଳଙ୍କାର ବୋଲି କିଛି ରୁହେନି, ସେହିପରି ଭାବରେ ଏ ଜଗତରୁ ଯଦି ଭଗବାନଙ୍କୁ ବାହାର କରିଦେବା, ନେଇଯିବା, ଜଗତ ବୋଲି ରହିବ ନାହିଁ। ବୁଝିଗଲେ? ତ ଜଗତର କାରଣ ହେଉଛନ୍ତି ଭଗବାନ। ଆଉ କେଉଁ କାରଣ? ନା, ଦୁଇଟା କାରଣ ଏଠି ଡିସ୍କସନ୍ କରାଗଲା। ଗୋଟେ ହେଲା କର୍ତ୍ତା ଯେତେବେଳେ କହିଲେ, ଇଏ ହେଲା ନିମିତ୍ତ କାରଣ। ଆଉ ଗୋଟେ ହେଉଛି ଉପାଦାନ କାରଣ। ତ ଭଗବାନ ଉପାଦାନ କାରଣ ନା ନିମିତ୍ତ କାରଣ, ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ, ଖୋଜନ୍ତୁ ଆଜ୍ଞା। କ'ଣ କହିଲେ? ଯାହାଙ୍କୁ ବାହାର କରିଦେଲେ ଆଉ ଜଗତ ବୋଲି ରହିବ ନାହିଁ। ଆପଣ ଜଗତର ମୂଳକୁ ଯାଆନ୍ତୁ, ପଞ୍ଚ ମହାଭୂତ, ଏତିକି ଆମେ ବୁଝିଛେ। ସେ ବିଗ୍ ବ୍ୟାଙ୍ଗ ଥିଓରି କ'ଣ, ବ୍ଲାକ୍ ହୋଲ୍ ଥିଓରି। କ'ଣ କ'ଣ ସାଇଣ୍ଟିଷ୍ଟ ମାନେ ଡିସ୍କଭର କରିଛନ୍ତି, ଆମେ ସେ ଆଡ଼କୁ ଯିବାନି। ଆମେ ଯାହା ଦେଖୁଛେ ତାକୁ ବୁଝନ୍ତୁ। ଯାହା ବି ତିଆରି ହେଇଛି ଏ ପଞ୍ଚ ମହାଭୂତରୁ ତିଆରି ହେଇଛି ଫାଇନାଲ। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଆପଣ ଯେଉଁ ଜିନିଷକୁ ବି ଟଚ୍ କରନ୍ତୁ, ଏଥିରେ ପଞ୍ଚମହାଭୂତ ଅଛି ଆଜ୍ଞା, ଏପରିକି ଶରୀରଟା ମଧ୍ୟ। ବୁଝିଲେ? ମୋତେ କୁହନ୍ତୁ, ଏ ପଞ୍ଚମହାଭୂତର କାରଣ କ'ଣ? ମାନେ ପଞ୍ଚମହାଭୂତରୁ କ'ଣ କାଢ଼ିଦେଲେ ଏ ପଞ୍ଚମହାଭୂତ ବି ରହିବନି? ତାହା ହେଉଛି ଅସ୍ତିତ୍ୱ। ତାକୁ ଇଂଲିଶରେ କୁହାଗଲା ଇଜନେସ୍, ତାକୁ ବେଦାନ୍ତରେ କୁହାଗଲା ସତ୍। ସତ୍ ମାନେ ଅଛି। ଆମେ କହୁଛ କି ନାହିଁ, ଆକାଶ ଅଛି, ପାଣି ଅଛି, ବାୟୁ ଅଛି, ଅଗ୍ନି ଅଛି। ଏ ଅସ୍ତିତ୍ୱ ବା ସତ୍ ବେଦାନ୍ତରେ କୁହାଗଲା ବ୍ରହ୍ମ। ଭଲ ଭାବରେ ବୁଝନ୍ତୁ ପଏଣ୍ଟକୁ। ଏକ୍ଜିଷ୍ଟେନ୍ସ, ଅସ୍ତିତ୍ୱ, ସତ୍, ଇଏ ହେଉଛି ବ୍ରହ୍ମ। କିନ୍ତୁ କେବଳ ଏଇ ଅସ୍ତିତ୍ୱ ବା ସତ୍ ବ୍ରହ୍ମର କାରଣ ହେଇପାରିବନି, କାହିଁକିନା ଏକମେବ ଅଦ୍ୱିତୀୟಂ ବ୍ରହ୍ମ, ସେ ଏକ ହିଁ ଅଛି ଆଜ୍ଞା। ହଁ, ଏକରୁ ମାନେ ସୃଷ୍ଟି ତିଆରି ହେଇପାରିବନି। ସେଥିପାଇଁ ବେଦାନ୍ତରେ ଆଉ ଗୋଟେ କନସେପ୍ଟ ଅଣାଯାଏ, ମାୟା। ତ ବ୍ରହ୍ମ plus Maya is equal to ଈଶ୍ୱର, ଏବଂ ଈଶ୍ୱର ଏ ସୃଷ୍ଟିର କାରଣ। ଖାଲି ମାୟା ତିଆରି କରିପାରିବନି କି ଆଜ୍ଞା? ନାଇଁ, ମାୟା ହେଉଛି ଜଡ଼। ମାୟା ଇଣ୍ଡିପେଣ୍ଡେଣ୍ଟ ନୁହଁ, ମାୟା ନିଜେ ସୃଷ୍ଟି କରିପାରିବ ନାହିଁ। ତ ସେଥିପାଇଁ ବ୍ରହ୍ମ ପ୍ଲସ୍ ମାୟାକୁ ଆମେ ବୁଝେଇଲୁ। ଆପଣମାନେ ଯଦି ଇଣ୍ଟେଲିଜେଣ୍ଟ ହେଇଥିବେ, ଏଠି କୋଶ୍ଚିନ୍ ପଚାରି ପାରିବେ, ସ୍ୱାମୀଜୀ, ଆପଣ ଅଦ୍ୱୈତ ବେଦାନ୍ତ କହୁଛନ୍ତି, ଦିଟା କୁଆଡ଼େ ଆଣିଲେ, ବ୍ରହ୍ମ ବି ମାୟା ବି? ହଁ, ମାୟା ମାନେ ମିଥ୍ୟା, ମାୟା ମାନେ ଇଲ୍ୟୁଜନ୍। ମାୟା ପ୍ରକୃତରେ ସତ୍ୟ ବୋଲି ଜିନିଷ ନୁହଁ। ଦେଖନ୍ତୁ, ମୁଁ ସିମ୍ପଲ୍ ଭାଷାରେ ବୁଝିକି ଆମେ କ୍ଲାସ୍ ଆଜି ବନ୍ଦ କରିବା। ଯେହେତୁ ଆମେ ଜଗତକୁ ଦେଖୁଛେ, ଯେହେତୁ ଆମେ ଜଗତକୁ ସତ୍ୟତା ଦେଇଛେ, ଆପଣଙ୍କୁ ଆମେ କହିବୁ ଜଗତ ନାହିଁ, ମାନିବେ କି ଆଜ୍ଞା? ମାନିବେନି। ଏବଂ ଆପଣ ଯେହେତୁ ଖୋଜୁଛନ୍ତି ଏ ଜଗତର କାରଣ କ'ଣ, ଜଗତକୁ କିଏ ତିଆରି କରିଛି, ଜଗତ କେଉଁଠୁ ଆସିଛି, ତ ଯେହେତୁ ଆପଣଙ୍କର କୋଶ୍ଚିନ୍କୁ ସାଟିସ୍ଫାଏ କରିବା ପାଇଁ ଆମେ ମାନେ ଆମ ଶାସ୍ତ୍ରରେ ଆମେ ଉତ୍ତର ଦେବା ପାଇଁ ଆମେ ଆପଣଙ୍କୁ କହିଲୁ ଈଶ୍ୱର। ଈଶ୍ୱର ମାନେ କିଏ? ବ୍ରହ୍ମ ପ୍ଲସ୍ ମାୟା। କିନ୍ତୁ ମାୟା ଗୋଟେ ସତ୍ୟ ନାହିଁ। ମାୟା ଶବ୍ଦର ଅର୍ଥ କୁହାଯାଇଛି ମିଥ୍ୟା। ମାୟା ମାନେ ଅବିଦ୍ୟା, ମାୟା ମାନେ ଅଜ୍ଞାନ। ଆକୁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ତାପରେ ଆମେ କ୍ଲାସ୍ ବନ୍ଦ କରିବା। ଆପଣ ରାସ୍ତାରେ ଯାଉଛନ୍ତି, ଟିକେ ଅନ୍ଧାର ଅଛି, ଝାପ୍ସା ଅନ୍ଧାର, ଆପଣଙ୍କୁ ସାପ ଦେଖାଗଲା। ସତ ସାପ ନାହିଁ ଆପଣ ନା, କିନ୍ତୁ ସେଇଟା ପ୍ରକୃତରେ ଦଉଡ଼ି। ତ ଆପଣଙ୍କୁ ବୁଝେଇବା ପାଇଁ କୁହାଯିବ, ଏ ସାପର କାରଣ କିଏ? ସାପ କେଉଁଠୁ ଆସିଲା? ସାପର କାରଣ କିଏ? ନା ଦଉଡ଼ି। କ'ଣ ଦଉଡ଼ିରୁ ସାପ ଜନ୍ମ ହେଲା କି ଆଜ୍ଞା? ମୋତେ କହିଲେ, କଜ୍କୁ ଧରନ୍ତୁ। ସାପ ଦେଖାଗଲା ମାନେ ତାର କାରଣ ଅଛି। କିନ୍ତୁ ଯେହେତୁ ଆପଣ ସାପ ଦେଖୁଛନ୍ତି, ଆମକୁ କହିବାକୁ ପଡ଼ିବ ଏ ସାପର କାରଣ ହେଉଛି ଦଉଡ଼ି। ଯଦି ଆପଣଙ୍କୁ ସାପ ନାହିଁ ପ୍ରକୃତରେ, କାରଣ କହିବା ଦରକାର ନାହିଁ। ସେଇଭଳି ଭାବରେ ଜଗତ ପ୍ରକୃତରେ ନାହିଁ, କିନ୍ତୁ ଆମେ ଅଜ୍ଞାନରେ ଅଛେ। ସେଟା ଅନ୍ଧାରରେ ସାପ ଦେଖାଗଲା, ଆମେ ଅଜ୍ଞାନରେ ଅଛେ। କ'ଣ ଅଜ୍ଞାନ? ଆତ୍ମସ୍ୱରୂପର ଅଜ୍ଞାନ। ସେଠି କ'ଣ ଦେଖାଗଲାନି? ଦଉଡ଼ି ଦେଖାଗଲାନି ବୋଲି ସାପ ଦେଖିଲେ। ସେଇଭଳି ଆତ୍ମାର ଅଜ୍ଞାନ, ସେ ବ୍ରହ୍ମର ଅଜ୍ଞାନ ଯୋଗୁଁ ଆମକୁ ଜଗତ ଦେଖାଯାଉଛି। ତ ଯାହା ଦେଖାଯାଉଛି ସେ ସବୁବେଳେ ସତ ହବ ବୋଲି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ନାଇଁ ସ୍ୱାମୀ, ଆମେ ଦେଖୁଛୁ, ଆପଣ ଦେଖନ୍ତୁ, ଦେଖିଲେ ସତ୍ୟ ହେଇଗଲା ନା କ'ଣ? ବହୁତ ଥର ଆମେ ଆଲୋଚନା କରିଛେ, ସୂର୍ଯ୍ୟ ଉଦୟ ହେବାର ଦେଖାଯାଉଛି, ଅସ୍ତ ହେବାର ବି ଦେଖାଯାଉଛି, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ଅସ୍ତ ହୁଏନି କି ଉଦୟ ହୁଏନି। ଦେଖନ୍ତୁ, ପୃଥିବୀ ଘୁରୁଛି। Rotating. ଆପଣଙ୍କୁ ଫିଲ୍ ହେଉନି, ଆପଣ ଲାଗୁଛି ପୃଥିବୀ ସ୍ଥିର। ତ ଏ ସଂସାରଟା ତ ଗୋଟେ ଉଲ୍ଟା। ଯାହା ଆମେ ଦେଖୁଛେ ତାହା ପ୍ରକୃତରେ ନାହିଁ, ଯାହା ନାହିଁ ଆମକୁ ତାହା ଦେଖାଯାଉଛି। ତ ଏଠି ଯେଉଁ ଡିସ୍କସନ୍ ଚାଲିଛି ଜଗତର କାରଣ କ'ଣ, ଆମେ ଫାଇନାଲି ଆସିକିରି ପହଞ୍ଚିଲେ ଜଗତର କାରଣ ହେଉଛି ବ୍ରହ୍ମ, ଏବଂ ବ୍ରହ୍ମ ମାନେ ସତ୍। ଏଇ ସତ୍ ବ୍ରହ୍ମ ଉପରେ ଜଗତ ଆରୋପିତ ହେଇଛି। ତ ବ୍ରହ୍ମର ଆଉ ଗୋଟେ ନାମ ହେଉଛି ଜଗତ, ସଂସାର। ବୁଝିପାରିଲେ? ଏତିକି ଆଜି ପାଇଁ ଏତିକି ଥାଉ। ଆସନ୍ତାକାଲି ଯୁକ୍ତି ଏ ପଏଣ୍ଟ ଗୁଡ଼ାକ ଆମେ ଆଲୋଚନା କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।